ଦଶା ଚାଷୀ କୃଷି ଅର୍ଥନୀତିର ପ୍ରମୁଖ କେନ୍ଦ୍ର ବରଗଡ଼ର ପଦ୍ମପୁର ନିର୍ବାଚନ, କିଏ ରକ୍ଷା କରିବ ଚାଷୀ ସ୍ୱାର୍ଥ, ଏବେ ବନିଛି ବିତର୍କର କେନ୍ଦ୍ରବିନ୍ଦୁ। ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କୁ ବୀମା ରାଶି ନ ମିଳିବା ପଛରେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ବିରୋଧୀ କାମ କାଳ ହୋଇଛି। ଏକୋଇଶ ଖରିଫର ଫସଲ ହାନିର ଇନପୁଟ ସବସିଡ଼ି ଦେବାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଖୋଲିଛି ଅଗ୍ନିପରି ଜଳୁଥିବା ଚାଷୀ କ୍ରୋଧକୁ ପ୍ରଶମିତ କରିବାକୁ ରାଜ୍ୟ ସରକାରଙ୍କର ଶେଷ ମୁହୂର୍ତ୍ତର ଘୋଷଣାର ପୋଲ। ଖୁବ୍ ଶୀଘ୍ର ଚାଷୀ ପାଇବେ ବୀମା ରାଶି, ଯଥାଶୀଘ୍ର ବୀମା ଟଙ୍କା ପ୍ରଦାନ ପାଇଁ ରାଜ୍ୟ ଓ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଝାଡ଼ଖଣ୍ଡ, ପାଇକମାଳ ଓ ପଦ୍ମପୁର ଚାଷୀ ଏହି ବୀମା ଟଙ୍କା ପାଇବେ। ତେବେ ଚାଷୀ ବୀମା ରାଶି ପାଇବାରେ କାହିଁକି ବିଳମ୍ବ ହେଉଛି, ତାକୁ ନେଇ ଆରମ୍ଭ ହୋଇଛି ଦୋଷଲ ଦାଲଦି। ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ରର ବୀମା ରାଶି ମିଳିଲାନି ବୋଲି କେନ୍ଦ୍ର ଦାୟୀ ବୋଲି କହି ପଲା ଝାଡ଼ିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ହେଲେ ଛୁପାଇଛନ୍ତି ଅସଲ ଗୁମର। ଫସଲ ବୀମା ନିୟମ ଅନୁସାରେ ଚାଷୀ ବୀମା କମ୍ପାନୀ ବିବାଦରେ ଗଠନ ହେବା କଥା ରାଜ୍ୟ ବୈଷୟିକ ପରାମର୍ଶଦାତା କମିଟି ଏସ୍ଟିଏସ୍ସି। 2020ରେ ଏହି କମିଟି ଗଠନ ପାଇଁ ରାଜ୍ୟକୁ କହିଥିଲା କେନ୍ଦ୍ର, ହେଲେ କମିଟି ଗଠନ କରିବାରେ ଅହେତୁକ ବିଳମ୍ବ କଲା ରାଜ୍ୟ। ଦୁଇ ବର୍ଷ ପରେ ଅର୍ଥାତ୍ ଏହି ବର୍ଷ ସେପ୍ଟେମ୍ବରରେ କମିଟି ଗଠନ କରି କେନ୍ଦ୍ରକୁ ଜଣାଇଥିଲା ରାଜ୍ୟ। ଏହି କମିଟିରେ କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସମେତ ପ୍ରଶାସନ ଓ ବିଶେଷଜ୍ଞମାନେ ରହିବାର ନିୟମ ଥିଲେ ବି ରାଜ୍ୟ ସରକାର ଜଣେ ଡାଇରେକ୍ଟର ପାହ୍ୟାର ଅଫିସରଙ୍କ ଦ୍ୱାରା ଏହା କରାଇଥିବାରୁ ହୋଇଥିଲା ସମସ୍ୟା। ସେଥିପାଇଁ ନଭେମ୍ବର ମାସ ପର୍ଯ୍ୟନ୍ତ ଗଡ଼ିଥିଲା ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ପ୍ରସଙ୍ଗ ବଡ଼ ହେବା କାରଣରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀଙ୍କ ସହ ଆଲୋଚନା କରିବା ସହ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ତୁରନ୍ତ ମିଳିବ ବୀମା ରାଶି। 3 ତାରିଖରୁ କେନ୍ଦ୍ର ସରକାର ନିଷ୍ପତ୍ତି ଜଣାଇ ସାରିଛି, 11 ଦିନ ପରେ ବି କାହିଁକି ବ୍ୟାଙ୍କ ଖାତାକୁ ପଇସା ଆସିନି? ଯେଉଁମାନେ ଚାଷୀମାନେ କରିଛନ୍ତି ଇନ୍ସୁରାନ୍ସ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। 3 ତାରିଖରେ ନିଷ୍ପତ୍ତି ହେଲା, 3 ରାତିରେ ବି ପଇସା ମିଳିଥାନ୍ତା, କିଏ ପଇସା ଅଟକେଇଛି? ମୋଦୀ ନା ଏଠିକାର ସରକାର? ଏ ପ୍ରବଞ୍ଚକ ମାନଙ୍କ ସରକାର, ଲୋକ ଜବାବ ଦେବେ। ଫସଲ ବୀମା ଯୋଜନାର ଅର୍ଥ ଚାଷୀ ଅବିଳମ୍ବେ ପାଇବା ଦରକାର। ଆଜି ମଧ୍ୟ ସେ କଥାର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଆମର ସମସ୍ତ ସୁରେଶ ପୂଜାରୀ ସାଂସଦ, ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ସମସ୍ତେ ଚାଷୀ ନେତାମାନଙ୍କ ସହିତ ଆନ୍ଦୋଳନ କରିଛନ୍ତି, ଏ କଥାର ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେବେ। ଚାଷୀମାନଙ୍କୁ ଆନ୍ଦୋଳନକୁ ସମର୍ଥନ କରି ଏବଂ ସମ୍ମାନ ଜଣାଇ ନୋମିନେସନ ମନୋନୟନ ପତ୍ର ଦାଖଲ ମଧ୍ୟ ସ୍ଥଗିତ ରଖିଛନ୍ତି। ଚାଷୀଙ୍କୁ ବୀମା ରାଶି ମିଳିବା ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଶୁଣନ୍ତୁ କିପରି ନିଜ ଉପରୁ ଦୋଷ ଖସାଉଛି ବିଜେଡି। ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ୍ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦବା ପାଇଁ, କାହିଁକି ବିଳମ୍ବ ହେଲା ଏତେ? ଧାମନଗର ପରାଜୟ ପରେ ବିଜେଡି ଚାନ୍ସ ନେବାକୁ ପ୍ରସ୍ତୁତ ନୁହେଁ। 2021ର ମରୁଡ଼ି ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ପଦ୍ମପୁର ଅନାବୃଷ୍ଟିରେ ହୋଇଥିଲା ବଡ଼ ଶିକାର। କେବଳ ପଦ୍ମପୁର ନୁହେଁ, ସରକାର ମାନିଥିଲେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାର 48,243 ହେକ୍ଟର ଜମିରେ ଚାଷ ହୋଇନଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବିଧାନସଭାରେ ଏହା କହିଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଆସିଥିବା ସୂଚନାରେ କୁହାଯାଇଛି 12 ଜିଲ୍ଲାର 64 ବ୍ଲକର 2,63,560 ହେକ୍ଟର ଜମିରେ 33% ଫସଲ ନଷ୍ଟ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା, ଜୁଲାଇ ମାସରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ 2021ର ଖରିଫରେ ସ୍ୱଳ୍ପବୃଷ୍ଟି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା ପ୍ରସ୍ତାବ ବିଚାରାଧୀନ ଅଛି, ନିଷ୍ପତ୍ତି ହୋଇନାହିଁ। ଏବେ ପଦ୍ମପୁର ନିର୍ବାଚନ ପୂର୍ବରୁ ଚାଷୀଙ୍କ କ୍ରୋଧର ପାରଦ ଉପରକୁ ଉଠୁଥିବା ବେଳେ ଏହାକୁ ପ୍ରଶମିତ କରିବାକୁ ସରକାର ତରବରିଆ ଭାବେ ଇନପୁଟ ସବସିଡି ଘୋଷଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଆପଣ ଦେଖନ୍ତୁ, ଏଇଟା ଚାଷୀମାନଙ୍କୁ ପ୍ରତାରଣା ଏବଂ ଚାଷୀମାନଙ୍କୁ ଗୋଟେ ଧୂଆଁ ବାଣ, ଏବଂ ପଦ୍ମପୁର ବାଇ ଇଲେକ୍ସନକୁ ଆଖି ଆଗରେ ରଖିକିରି ଏଇଟା ଧୂଆଁ ବାଣ। ଏବେ ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, କେଉଁ ଚାଷୀ ପାଇଯିବ ଡିସେମ୍ବର 5 ତାରିଖ ଭିତରେ ଏଇଟା ଗୋଟେ ସନ୍ଦେହଜନକ। ଦ୍ୱିତୀୟ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଯଦି ଏତେ ଦରଦ ଥିଲା ନବୀନ ସରକାରଙ୍କର, ବିଜୁ ଜନତା ଦଳ ସରକାରର, କେଉଁଠି ଥିଲେ ସେମାନେ? ଆମର ଇନପୁଟ ସବସିଡି ଉପରେ କାର୍ଯ୍ୟକ୍ରମ ଚାଲିଛି, ଆମେ ସେ ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆଚରଣ ବିଧି ଲାଗୁଥିବା ବେଳେ ଏହି ଇନପୁଟ ସବସିଡି ଚାଷୀଙ୍କ ଆକାଉଣ୍ଟକୁ ଯିବ ନାହିଁ, ପୂର୍ବରୁ କାହିଁକି ସରକାର ଏହା ଘୋଷଣା କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ ଚାଷୀ। ଯେପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ନ ଆସିଛି, ଧାରଣାରେ ଉଠିବେ ନାହିଁ ବୋଲି କହିଛନ୍ତି ଚାଷୀ ସଂଗଠନ। ବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ 15 ଦିନ ଆମେ ବସିଛୁ, ଆଉ ପଇସା ନା ପଡ଼ିଲା ନା ଉଠୁ ବୋଲିକରି କହୁଛୁ। ଭୋଟ୍ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ ନ, କୋର୍ଟ ଅଫ୍ କଣ୍ଡକ୍ଟ ପୂର୍ବରୁ ବି ବସିଥିଲୁ,
ଆଉ ପଇସା ନା ପଡ଼ିଲା ମାନେ ଯେଉଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ କେବଳ ଭୋଟ ପାଇବାର ଲାଗି ଲୋକଙ୍କୁ ପ୍ରଲୋଭନ ଦେଖାଇକରି 200 କୋଟି ଟଙ୍କାର ଘୋଷଣା କରିଛନ୍, କାଲିଆ ଯୋଜନା ବି ଏନ୍ତା ଘୋଷଣା କରିଥିଲେ, ଯେନ୍ ଚାଷୀମାନେ ପାଇବେ ସେମାନେ ବୁଝିବେ। ଆମର ପୁରା ବିଶ୍ୱାସ ଅଛି ଯେ ଏଇ ପଇସାଟା ଯେବେ ପଡ଼ବା ଆମେ ତେବେ ଉଠମୁ ବୋଲିକରି ଏଇ ଜାଗାରେ ବସିଛୁ। ତ ଆମେ ଅନୁଭବ କରୁଛୁ ଯେ ଚାଷୀମାନଙ୍କୁ ଯେତେବେଳେ କୋର୍ଟ ଅଫ୍ କଣ୍ଡକ୍ଟ ଲାଲାଲ୍କେ କୌଣସି ପ୍ରକାର ରିଲିଫ ଫିଲିଫ ବ୍ୟବସ୍ଥା ନେଇ କରାଯାଏ, ଯେହେତୁ ଏଇଟା ତାନେ ନିର୍ବାଚନକେ ଭାଓଲେଟ୍ କରୁଛି। ତ ଯଦି ବି ନିର୍ବାଚନକେ ଭାଓଲେଟ୍ କଲା ବୋଲି ସେ ଆମେ ଅନୁଭବ କରୁଛୁ, ତାପରେ ସରକାରୀ ବିଜ୍ଞପ୍ତି ବାହାରିବାର କଥା, ଗେଜେଟ୍ରେ ବାହାରିବା କଥା, ତାପରେ ଯାଇକି ଆମେ ସତ୍ କରିବୁ ଯେ ଏଇଟା ତାନେ ସତ ପଇସା ମିଳିଲା ଆମେ। ହଁ, ଏଇଟା ପଲିଟିକାଲ ଷ୍ଟୋନ୍, ଯେହେତୁ ତାଙ୍କର ପାଖେ ମୁଡ଼ ଉପରେ କାମ ଅଛେ, ତ ସେଥିରେ ସେମାନେ ସେଥିଲାଗି ହାତୀ ଦେବି ଘୋଡ଼ା ଦେବି ମୋର କବାର ବାଜି ବୋଲି କହୁଛନ୍। 2021ର ଖରିଫ ସରି 2022 ଖରିଫ ଆରମ୍ଭ ହେବା ବେଳକୁ ସରକାରଙ୍କର ମନେ ପଡ଼ିଲା କି ଇନପୁଟ ସବସିଡି କଥା। ବିଧାନସଭାରେ ଖୋଦ ରାଜସ୍ୱ ମନ୍ତ୍ରୀ କହିଥିଲେ ମରୁଡ଼ି ଘୋଷଣା ପ୍ରସ୍ତାବ ବିଚାରାଧୀନ ଅଛି। ଏବେ ପ୍ରଶ୍ନ, 5 ମାସ ପରେ ବିଚାର ସରିଲା କି ନା? ଧାମନଗର ପରାଜୟ ପରେ ପଦ୍ମପୁର ନିର୍ବାଚନ ପୂର୍ବରୁ ଚାଷୀଙ୍କ କ୍ରୋଧର ଭୟ ଘାରିଛି ସରକାରଙ୍କୁ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପଦ୍ମପୁର ଆଦର୍ଶନାଥ, ମନୀଷ ଶର୍ମା, ଯୁଧିଷ୍ଠିର ପଟେଲ, ମଳୟ ଭୋଇ ଓ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।